ନମସ୍କାର। ଦୟାକରି ଏହାକୁ କେହି ଦେହକୁ ନେବେନି। ଏହାକୁ ଆମେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବରେ ପ୍ରସାରିତ କରିଛୁ। ଯଦି କିଛି ଦୋଷ ତ୍ରୁଟି ରହିଥାଏ, ସାନ ଭାଇ ଭାବି କ୍ଷମା କରିଦେବେ। ପ୍ରେମ ଏକ ପବିତ୍ର ସମ୍ପର୍କ। ଜୟ ଜଗନ୍ନାଥ। ଯଦି ପ୍ରେମ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, love.comରେ ଲଗ୍ଇନ୍ କରନ୍ତୁ। ଜୟ ଜଗନ୍ନାଥ। ଆରେ ସାଙ୍ଗ, ଆଜି କ'ଣ ଏତେ ମନ ଦୁଃଖ? କ'ଣ କରିବାରେ ଆଉ, ମାଣ୍ଡୁଟା ଛାଡ଼ିକି ପଳେଇଛି। ମାଣ୍ଡୁ ଛାଡ଼ିକି ପଳେଇଲା? ଆଉ କ'ଣ କରିବା, ମାଣ୍ଡୁଟା ଛାଡ଼ିକି ପଳେଇଛି। ମାଣ୍ଡୁ କ'ଣ ପାଇଁ ମାଣ୍ଡୁ ଛାଡ଼ିଗଲା? ମାଣ୍ଡୁ କ'ଣ ପାଇଁ ଛାଡ଼ିଲା ଯେ, ତାର ବି କାରଣ ନାହିଁ। ବାନା କାଢ଼ିଆ ଭଳିଆ ଖାଲି ବୁଲିବ ଆଉ ଛାଡ଼ିବନି ତତେ, କ'ଣ କରିବା? ବା କାଲି ଗୋଟେ ଇନଷ୍ଟାରେ ଗୋଟେ ଝିଅ ସାଙ୍ଗରେ ଗୋଡ଼ୁଥିଲୁ, ମୁଁ ତାକୁ କହିଦେଇଥିଲି, ମନେ ନଥିଲା। କହିଲି ସେ ଗୋଟେ ଚଲଉଛି ତ। କ'ଣ କରିବା, ତାକୁ କ'ଣ ମୁଁ ଧୋକା ଦେଇଥିଲି ନା କ'ଣ? ପସ୍ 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 ପସ୍। ଆରେ ଭାଇ, ତୁ ରହ, ମୁଁ ଆମର ବଳିଆ ଭାଇଙ୍କି ଡାକେ, ସିଏ ସବୁ ସମାଧାନ କରିଦେବେ। ଆରେ ଭାଇ, ଡାକେରେ ଜଲ୍ଦି, ତାହେଲେ ଜଲ୍ଦି ଡାକିଲୁ। ଆରେ ବଳିଆ ଭାଇ ବୋଲିକା ଜଣେ ଆମର ଭାଇ ସମ୍ପର୍କ, ଦୂର ସମ୍ପର୍କ, ବହୁତ ଦୂର ସମ୍ପର୍କୀୟ ଅଛନ୍ତି। ତାଙ୍କୁ ଡାକୁଛି। ଓ ବଳିଆ ଭାଇ, ଆସ ଆସ ଆସ, ଇଆଡ଼େ ଆସ। ହେଲା। ନମସ୍କାର, କ'ଣ ସବୁ ଭଲ ଅଛ? ବସ। କ'ଣ ଆଉ, କ'ଣ କରିବା? ଆସନ କଣ ଦବନି? ଭଦ୍ରାମି ଖାଲି ତ ଝରି ପଡୁଛି ଆଉ। ଏତେ ରାଗିଲେ ହବ କି ଆଉ? ବସ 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 ବସ, ତମେ ବସ। ନା ଭାଇ, ବସ। ଆଉ ଆସ ଆସ। ଇଏ କି ଭଲ ତ? ହଁ ମଉସା, ଭଲ। ଭାଇ, ଆଉ ତୋର କ'ଣ ହେଇଛି? ସବୁ ଭଲ। ଆରେ, କ'ଣ ପାଇଁ ଛାଡ଼ିକି ପଳେଇଲା? ଭାଇ, କ'ଣ ହେଇଛି ତା କଥା ବି ମୁଁ ଜାଣିନି। ଓହୋ। ଯେ ସେ ଛାଡ଼ିକି ଯିବାର କାରଣ ବି ଜାଣିନି। ତାକୁ କିଏ, ତା ପ୍ରେମରେ ଆଉ କିଏ ପଡ଼ିଯାଇଛି କି ସିଏ ଆଉ କାହା ପ୍ରେମରେ ପଡ଼ିଯାଇଛି, ସେଇଟା ଭଗବାନ ଜାଣେ। ଆଉ ତୁ କେମିତି କ'ଣ ତାକୁ ପଟେଇଥିଲୁ? ପଟେଇଥିଲି, କ'ଣ କହିବି ଭାଇ, ଆଉ ସେ କଥା କହିଲେ ତ ଆହୁରି। ମୁଁ କହୁଛି ଭାଇ, ମୁଁ କହୁଛି। ସେ ସୁଫଳ ଖାଇଛି, ସେଇଥିପାଇଁ। ଓହୋ, ଏମିତି କଥା କି? ଆରେ ଭାଇ, କ'ଣ ହେଇଛି କି ରେ? ମୁଁ କହୁଛି, ଆମ ଖଇନିଖା ପାଟି ମୋଠୁ ସେ ସଫଳ 5 ଟଙ୍କିଆ ସଫଳ ଖାଇଛି। 3 ଟଙ୍କିଆ ଲୋକ 5 ଟଙ୍କିଆ ସଫଳ ଖାଇଛି। ଏ ଯେମିତି ଦେଖିଛି ସଫଳଟା ଖାଇଛି, ସଫଳ ଚିରିକି ଖାଇଦେଲା। ଆଉ ଗୋଟେ ଦିନ ଯେମିତି ଦେଖିଛି ଖଇନି ଖାଇଛି। ମୁଁ ତାର କହିଛି, ଇନଷ୍ଟାଣ୍ଟ ସେ ଆଉ ଗୋଟେ ଜିନିଷ। ସେଇ ଦିନଠୁ ତାଙ୍କର ତ ଏରା ଚାଲିଛି। ଏଇଆ ହେଇଛି କଥା ନା ନାଇଁ ଅଲଗା କିଛି? ଆରେ ଭାଇ, କ'ଣ କହିବୁ, ଏ ଗୋଟେ ସାଙ୍ଗଟା ହେଇକି ଦୁଶ୍ମନ କରୁଛି ମୋ ସହିତ। କ'ଣ ହେଇଛି? ଗୋଟେ ସାଙ୍ଗଟା ହେଇକି ମୋ ସହିତ ଦୁଶ୍ମନ କରୁଛି। ଆରେ, କ'ଣ ପାଇଁ ସେ ଛାଡ଼ିକି ପଳେଇଲା? ଆଉ କିଛି କାରଣ ଅଛି କି? ଆରେ ଭାଇ, ସିଏ ପ୍ରତ୍ୟେକ ମାସରେ କହିଲା 500 ଟଙ୍କା ଲେଖେ ରିଚାର୍ଜ କର। କୋଉଠୁ ଆଣିବି କୋଉ ପଇସା? ସିମ୍ କିରେ ତାର? କ'ଣ 500 ନାଖେ ରିଚାର୍ଜ? ଆରେ ଭାଇ, ତାର ଜିଓ ସିମ୍, ଜିଓ। ଏମିତି କଥା କି? ହଁ, ଜିଓ ଜିଓ ସିମ୍। ସିମ୍ର କ'ଣ ଏବେ ବଢ଼ିଯାଇଛି? କ'ଣ 500 ଟଙ୍କା ଲେଖା ଆହୁରି ହେଉଛି? କେଜାଣି କ'ଣ, ସେ ଝିଅ ଧରିକି ବୁଲୁଛି ଏଇନୁ, ଆଉ କ'ଣ କରିବ? ବାଳ, କାହିଁ ସେ ଝିଅ ଧନ୍ଦାରେ ପଶିଲୁ? ଶଳା, ପ୍ରତ୍ୟେକ ମାସ ହେଲେ କ୍ରିମ୍ ଆଣ, ପାଉଡର ନାହିଁ ମୋ ପାଖରେ ପଇସା, ଫୋନ ପେ ତାପରେ ରେ ଦିଅ। ଗୋଟେ କଥା ମନେ ରଖିଥିବୁ, ଝିଅ ହେଉଛି ମାସିକିଆ। ନେକ୍ସଟ ମନ୍ଥରେ ପୁଣି ପ୍ଲାନ୍ ଚେଞ୍ଜ, ପୁଣି ବଢ଼ିଯାଇଥିବ। ଆଉ ଝିଅ ହେଉଛି କ'ଣ ଜାଣିଛୁ ଟି? ଆଜି ଏ ମାସରେ ଗୋଟେ ବୟଫ୍ରେଣ୍ଡ ହେଲେ ନେକ୍ସଟ ମାସରେ ଆଉ ଗୋଟେ ବୟଫ୍ରେଣ୍ଡ ହେଲା। ଭାଇ, ସେ ଏତେ ଧନ୍ଦା ଭାଇ, କରିବା। ତମେ ତମେ କୋଉ ତମେ କୋଉ କାମ କରୁଛ କି? ଭାଇ, ମୁଁ ଡଙ୍କା ବାଲ୍ଟି ଚାକିରି ଲୋକ। ମୁଁ କାହିଁକି ବିଜନେସ ଓହୋ, ଏଇ ମ୍ୟାନ୍ ଯୋଉ ଭଳିଆ ପାଇଖାନା କାମ ପାଇଖାନା ପଠାଉଛି କି? ହଁ, ମୁଁ ଡଙ୍କା ବାଲ୍ଟି ଚାକିରି କଲା ଭଳିଆ, ସେଇଭଳିଆ ଚଲେଇଛି ଆଉ। ତମେ ଯୋଉ ଲାଟ୍ରିନ୍ ସଫାସଫି ଯୋଉ? ହଁ, ସେଇଭଳିଆ। ଆଉ ସିଏ ଭାଇ ଏତେ ମେକଅପ୍ ପାଇଁ ଯୋଉ କହିଲା ଇଏ ଏଇଟା ଦିଅ, ତାର ଦିନକୁ ସେଇଟା ଖର୍ଚ୍ଚ ଦିଅ। କେତେ ହଉଛି? ଭାଇ, ସିଏ ଦିନକୁ ମାନେ ମାଗୁଥିଲା, ପ୍ରତ୍ୟେକ ଦିନ ମାଗିଲା ମୋତେ 500 ଦିଅ, 600 ଦିଅ। ଭାଇ, ଏତେ ପଇସା ଦେବାକୁ ମୋ ପାଖରେ ବାଳ ନାହିଁ କି ସୁନୁ ପାମ୍ପୁଡ଼ି ଆଉ ଆସୁନି। ସବୁରେ ସବୁ କରିବୁ, ଏ ଝିଅ ଫିଅ ଧନ୍ଦାରେ ପଶିବୁନି। ନା ରହିବ ବାଳ, ନା ରହିବ ତୋ ଘରେ ଚାଳ, ନା ଖାଇବୁ ଚାଉଳ, ବୁଲି ବୁଲି ନଣ୍ଡା ହେଇଯିବ ତୋ ବାଳ। ହେଲା, ସବୁ କରିବୁ, ଝିଅ ଧନ୍ଦାରେ କେତେବେଳେ ପଶିବୁନି। ଏ ଝିଅ ଧନ୍ଦା ନଷ୍ଟ କରିଦେବ। ହେଲା, ମୁଣ୍ଡରେ କିଛି ପଶୁଛି ନା ନାହିଁ? ଧିକ୍ ତ ବାଳ ଧନ୍ଦା। ଜମା ଜୀବନରେ କେବେ ପ୍ରେମ କରିବୁନି, ହେଲା? କେମିତି କ'ଣ ତାକୁ ପଟେଇଲୁ? ତୁ ତ ଡଙ୍କା ବାଲି ଚାକିରି କରୁଛୁ, ଏତେ ପଇସା କେମିତି କ'ଣ ତାକୁ ଖର୍ଚ୍ଚ କରିବାକୁ କେଉଁଠୁ ଦେଉଥିଲୁ? ଆରେ ଭାଇ, କାସନ୍ଦା କାନାରା ବ୍ୟାଙ୍କରେ ଗୋଟେ ଗୋଲ୍ଡ ଲୋନ୍ କରିଥିଲି। ଆରେ ଏଇ ଯୋଉ ନୂଆ ବ୍ୟାଙ୍କଟା ଏବେ ହେଇଛି କି, ଯୋଉ ହଁ, କାନାରା ହଁ। ବ୍ୟାଙ୍କଟା ଆମର କାଶିନ୍ଦା ଯୋଉ ଗାଁ ମୁଣ୍ଡରେ? ଓହୋ। ସେଠି ଗୋଲ୍ଡ ଲୋନ୍ ଗୋଟେ କରିଥିଲି ଯେ ସେ ପୁରୁଣା ପଇସା ମୁଁ ସଞ୍ଚୟ କରିକି ରଖିଥିଲି, ସେଠି ରଖିଥିଲି ଯେ ଭାଇ, ତାକୁ ଦେଇ ଦେଇ ନଣ୍ଡା ହେଇଗଲି ପୁରା। ଆଉ ନାହିଁ, ଆଉ ଗୋଟେ ବି ନାହିଁ। ଟୋପିଟା ପିନ୍ଧି ଦେଖନ୍ତୁ, ଆଉ ନାହିଁ ଭିତରେ କିଛି। ଆରେ ତୁ ସେ ଗୋଲ୍ଡ ଲୋନ୍ ସୁଝିଲୁଣି ନା ନାଇଁ ସୁଝିନୁ? ଭାଇ, ସିଏ ବି ପଡିଛି, ସିଏ ବି ପାଖରେ ଅଛି। ତାପରେ ମ୍ୟାନେଜର ତ ଆସୁଥିବ ଦୁଆରକୁ। ମ୍ୟାନେଜର ବାରମ୍ବାର ଦୁଆରକୁ ଆସୁଛି ପକେଇଲେ। ଆଉ ତାପରେ କୋଉଠୁ କେମିତି କ'ଣ କରିଥିଲୁ? ଆଉ ଗୋଟେ ଆମର କାଶନା ନୂଆସାହି ନିରଞ୍ଜନ ରଣା। ଆରେ ଏଇ ଯୋଉ, ହଁ ହଁ, ମାଳି ଘର ଯୋଉ ହଁ। ଦି ମହଲା ଛାତ ଘର କି? ହଁ। ଓହୋ, କ'ଣ କରିଥିଲୁ ତାଙ୍କ ପାଖରେ? ଭାଇ, ତାଙ୍କ ପାଖରେ ଗୋଟେ ଏଲ୍ I C କରିଥିଲି। ସେଥିରୁ ପଇସା ଉଠେଇକି ନେଇକି ତାଙ୍କ ପାଖରେ ତାକୁ ବି ଦେଇ ଦେଇ ନଣ୍ଡା ହେଇଗଲି। ଛାଡ଼, କାହିଁ ସେ ପ୍ରେମ ଧନ୍ଦାରେ, ବାଳ ଧନ୍ଦାରେ ପଶିଲୁ? ମଣିଷ ନଣ୍ଡା ହେଇସାରିଲାଣି। ହେଲେ ଟିକେ ମୋତେ ପୂର୍ବରୁ ହେଲେ ଟିକେ ପଚାରିଥାନ୍ତୁ, ଏ ଝିଅ ଧନ୍ଦାରେ ପଶିବା ପୂର୍ବରୁ। କାହିଁ ଏମିତି କଲୁ? ଏତେ ପଇସା ନଷ୍ଟ କଲୁ, ଶେଷକୁ ସେ ଝିଅ ଛାଡ଼ିକି ଗଲା। କ'ଣ ଲାଭଟା ହେଲା କହିଲୁ? ଆରେ ଛାଡ଼େ, ଏଇ ଯୋଉ କାସନ୍ଦା କଥା ତ କହିଲୁ, ମୁଁ ତତେ ଗୋଟେ କଥା ପଚାରୁଛି। ଏ ଯୋଉ କାସନ୍ଦାର କିଏ ଗୋଟେ କ'ଣ କାସନ୍ଦା ଖବର କିଏ ଗୋଟେ କରିଛି, ସେ କିଏ କିରେ? ତାକୁ ଚିହ୍ନିଛୁ କି? କାସନ୍ଦା ଖବର? ହଁ। ଆରେ ଭାଇ, ସିଏ ପା ଆମ ଇଏ ବୁଲା ପୁଅ ବଳିଆ, ସେ ଶଳାଟି ଅଳିଆ। ଆରେ ହେ ଶଳା, ସେ ପ୍ରକୃତରେ ଅଳିଆ। ଏରା କ'ଣ ସେ ଖାଲି କ'ଣ କୋଉଠି ନ୍ୟୁଜ୍, କୋଉଠି ଦାଣ୍ଡ ପହଁରା, କୋଉଠି ବାରି ପହଁରା। ଆରେ ଏରା କୋଉଠି ସେ ପାଉଛି କିରେ? ଭାଇ, ସିଏ ପା ଦେଇଛି କାସନ୍ଦା ଖବର, କାସନ୍ଦାର ବାୟୋଡାଟା ଯାହା ତା ପାଖରେ। ଓହୋ, କାସନ୍ଦା ବାୟୋଡାଟା। ଆଉ ତ କାହିଁ ଅଲଗା କିଛି ଦେଖିବାକୁ ମିଳୁନି। କୋଉ ଦେଶ ସଂଗ୍ରାମୀ କ'ଣ କେମିତି କ'ଣ କରିଥିଲେ, କୋଉଠି ଯୁଦ୍ଧ ହେଇଥିଲା, କିଏ ସ୍ୱାଧୀନ ସଂଗ୍ରାମୀ ଥିଲେ, ହେ କଥା ତ କାହିଁ ମୁଁ ଦେଖିବାକୁ ପାଉନି। କୋଉଠି ଖାଲି ଦାଣ୍ଡ ପହଁରା ହେଲା। ଆଉ ଗୋଟେ କିଏ କ'ଣ ମଝିରେ ଗୋଟେ ଦେଇଥିଲା, କ'ଣ ପତିଆ ଫତିଆ କିଏ ଗୋଟେ କ'ଣ ଗୀତ ବୋଲୁଥିଲେ କେତେ ହଁ ହଁ କ'ଣ ଭାରି ହାଇଲାଇଟ୍ ହେଇଥିଲା। ହାଇଲାଇଟ୍। ଓହୋ, ଏମିତିଆ କଥା କି? ସେଥିପାଇଁ ପା ତା ନାଁ ଦିଆ ହେଇଯାଇଛି ବୁଲା ପୁଅ ବଳିଆ, ସେ ଶଳାଟି ଅଳିଆ। ଓହୋ। ଥରେ କ'ଣ ହେଇଛି, ମୁଁ ଥରେ ଜଣଙ୍କ ପଛରେ ଯାଉଛି, ସିଏ କୁଆଡ଼େ ଗୋଟେ କ୍ୟାମେରା ଧରିକି ପଳାଇଛି। ମୋ ପଛରେ ସେ କ୍ୟାମେରା କରିଦେଇଛି ନା, କାସନ୍ଦା ଖବର ବୋଲେ ମୋ ପଛରେ ସେଇଥିପାଇଁ କ୍ୟାମେରାଟା ଧରିକି ପଳାଇଛି। ଆଉ ତାର ଏତେ ଯାହା ଡେଲି ଭଲ ହେଇକି। ଆଉ ଭାଇ, ତମ ଖବର କ'ଣ? ଆମର ସବୁ ଭଲ ଭାଇ। ଆଉ ପ୍ରେମ ଫେମ କାହାକୁ କରୁନାହାନ୍ତି? ଆମେ ସେ ଚକ୍କରରେ ପଡ଼ିବାର ନାହିଁ କି ବାଳ ଉପୁଡ଼ିବାର ନାହିଁ। ହଁ, ଠିକ କଥା। ଜମା ଏ ଧନ୍ଦାରେ ପଶିବୁନି ଭାଇ। ଅଖା ଧୋଉଥିବୁ ଗୁଣ ଗାଉଥିବୁ, ପେଣ୍ଟ ନଥିବ କି ଗାଣ୍ଡି ନଥିବ, ଯାହା ଅବସ୍ଥା ତ ଜାଣୁଥିବୁ ଆଉ। ଏଇଠି ଆମ ଭାଇଙ୍କର ହେଇନି କି ଏଇ ଅବସ୍ଥା? ଦେଖ, ସଦାବେଳେ ଖାଲି ମନ ମାରିକି ବଉଛି। 5 ଟଙ୍କା ଗୋଟେ ମିଳୁନି ଏଠି ଗୁଟୁଆ ଖାଇବାକୁ, ଝିଅଙ୍କ ପାଇଁ 500 ଟଙ୍କା ରିଚାର୍ଜ କରୁଛି ଆରେ ମୋବାଇଲରେ। ଭାଇ, ତୋ ପାଖରେ ଯଦି ଗୋଟେ ଗୁଟୁକା ଅଛି ଯଦି ଖାଇଦେ। ତୁ ତ ଖଇନି ଖିଆ ଲୋକଟା, ତୁ କ'ଣ ଶଳା ଗୁଟୁକା ମାଗୁଛୁ କି? କଣ ଆଜି କରିବା, ଦରିଦ୍ର ହେଇଗଲେଣି ଏଇ ବାଳ ପ୍ରେମରେ ପଡ଼ିକି ଆଉ। ତତେ କିଏ କହିଲା ସେ ପ୍ରେମରେ ପଶିବାକୁ? ଟିକେ ମୋତେ ପୂର୍ବରୁ ହେଲେ ପଚାରିଥାନ୍ତୁ। ଆରେ ଏଇ ଯୋଉ ବଳିଆ ପା କ'ଣ କାସନ୍ଦା ଖବର କରିଛି? ହଉ ହଉ, ଛାଡ଼, ତା ଚ୍ୟାନେଲଟାକୁ ଆମେ ତାହେଲେ ସବସ୍କ୍ରାଇବ୍ କରିଦେବା। ତାର କ'ଣ ଭିଉର୍ସ ଫିଉର୍ସ ଯାଉନାହାନ୍ତି ବୋଲି କ'ଣ କହୁଥିଲା, ଭାରି ମନ ଦୁଃଖରେ ସେ ଥିଲା। କାସନ୍ଦାରେ ଖାଲି ଖବର ଛାଡ଼ିଲେ କୁଆଡ଼ୁ ଆଉ ଭିଉ ଆସିବ? କିଏ କୁଆଡ଼େ କୋଉ ନଳାରେ ବସିଛି, କିଏ କ'ଣ ଖୁଦୁରୁକୁଣୀ କରୁଛି, କିଏ ବାରି ଓଷା କରୁଛି, କିଏ ସେ ଦାଣ୍ଡ ଏମିତିଆ କଲେ କେତେ ଭିଉର୍ସ ଆସିବେ? ହଉ ଛାଡ଼, ତମର ଯଦି ଗୋଟେ ଗୋଟେ ମୋବାଇଲ ଅଛି କି ନହେଲେ କାହା ତମର ବନ୍ଧୁବାନ୍ଧବ ଥିବେ କିଏ, ତା ମୋବାଇଲରେ ଟିକେ ସବସ୍କ୍ରାଇବ୍ ମାରିକି ଟିକେ ତା ଭିଡ଼ିଓଟାକୁ ୱାଚିଂ କରିଦେବରେ। ସେ ଟିକେ ହେଲେ ପିଲାଟା ଆମର ଉନ୍ନତି କରୁ। ସିଏ ବହୁତ କଷ୍ଟ କରିକି ଭିଡ଼ିଓ ଗୁଡ଼ା ବନେଇଛି। ଛାଡ଼, ତାକୁ ଟିକେ ସପୋର୍ଟ କରିଦେବା। ଆଉ କ'ଣ କହୁଛ? ହଁ ହଁ। ସମସ୍ତେ ଗୋଟେ ଗୋଟେ ଟିକେ ସବସ୍କ୍ରାଇବ୍ କରିଦେବା। କରିଦେବ ତାକୁ। ମୁଁ ହେନୁ କରୁଛି। ମୁଁ ଏବେ କରିଦେବି। ହଁ, ଆଉ ଏବେ ଏବେ କରିଦେବା, ଗୋଟେ ଗୋଟେ ମୁଁ କରିଦିଅ। ଏବେ କରିଦେଉଛି। ଓକେ, ରେଡି। ଆଉ ଆଉ ଗୋଟେ ଚ୍ୟାନେଲ କ'ଣ ଗୋଟେ ହେଇଥିଲା, କ'ଣ ସିକେ କ୍ରିଏସନ୍, ସେଇଟାକୁ ସବସ୍କ୍ରାଇବ୍ କିଏ କରୁଛନ୍ତି ନା ନାଇଁ କିରେ? ଜଣା ପଡ଼ିବ। ଏ ଆମ ଚ୍ୟାନେଲଟା କେତେବେଳେ କ'ଣ ହବ ମୁଁ କିଛି ଜାଣିପାରୁନି। ଲୋକ ଗୁରା କ'ଣ ଆମକୁ ଦେଖୁନାହାନ୍ତି କି ଆଉ? ଆରେ ଏଇଟା ଦେଖିବାକୁ ପଡ଼ିବ। ଏଇଟା ସିକେ କ୍ରିଏସନ୍ ବୋଧେ ଆମ ଏଇ ନୂଆ ସାହି ଭାଇ ବୋଧେ, ସିକେ ଭାଇ। ହଁ ହଁ। ସବସ୍କ୍ରାଇବ୍ କର। କ'ଣ ସେ ସବସ୍କ୍ରାଇବ୍ ଗୋଟେ କେହି କରୁନାହାନ୍ତି, ଭିଉଅର୍ସ ଆସୁନି। ମନ ଦୁଃଖରେ କହୁଥିଲା। ସେଥିରେ ପୁଣି କ'ଣ ରିୟୁଜ୍ କଣ୍ଟେଣ୍ଟ ହେଇଗଲାଣି। କ'ଣ ଏଥିରେ କରିବା ଟିକେ କୁହରେ ସମସ୍ତଙ୍କୁ। ଲାଇକ୍, ସବସ୍କ୍ରାଇବ୍ ଟିକେ, ସେୟାର ଟିକେ କରନ୍ତୁ। ହଁ, ହଉ, ମୁଁ ଆଉ କହିଦେଉଛି। ଘଣ୍ଟିଟା ଅଛି, ଟିକେ ବଜେଇ ଦେବେ କହିବୁ ହେଲା। ଘଣ୍ଟି ହଁ। ଜାଣିପାରୁଛୁ ଟିକେ କୋଉ ଘଣ୍ଟି? ହଁ। ହଁ, ସେ ଗୋଟା ଟିକେ ବଜେଇ ଦେବେ Bell କହିବୁ। icon। ବଜେଇଲେ ତାଙ୍କ ପାଖକୁ ତ ଯିବ ଆଉ ଜାଣିଥିବୁ ଆଉ। ଆଉ ଯୋଉ ଭିଡ଼ିଓ ତାଙ୍କର ହଉ, ହଉଛି ସେ ଛାଡ଼। ଦେହକୁ ନବନି। ଆରେ ଭାଇ, ମନ୍ଦିରରେ ଘଣ୍ଟି ବଜେଇଲେ ଠାକୁର ଶୁଣିବେ। ଭାଇ, ଆମ ଘଣ୍ଟି ବଜେଇଲେ ତମେ ଶୁଣିବ, ମାଇଣ୍ଡ କରିବନି ଭାଇ ଏଇଟା। ଆରେ ଆମ ଘଣ୍ଟି ବଜେଇଲେ ସିଏ ଆମ ଭିଡ଼ିଓଟାକୁ ବେଲ୍ ତାଙ୍କ ଆଇକନ୍ ପାଖରେ ତାକୁ ପହଞ୍ଚେଇବ। ଦବେଇଲେ ତମ ଭିଡ଼ିଓଟା ଅତି ଶୀଘ୍ର ତମ ପାଖରେ ପହଞ୍ଚିବ। ହଉ ଛାଡ଼, ସେ ପ୍ରେମ ଫେମ କଥା ଛାଡ଼ିଦିଅ। ଇଏ ତ ବାଳ ଧନ୍ଦା ଆମ ଦ୍ୱାରା ହବନି ବର୍ତ୍ତମାନ। ଇଏ କଳିଯୁଗର ଭାଇ, କାହାକୁ ତୁ ପ୍ରେମ କରିବୁ? ଏ ଝିଅଙ୍କୁ ଭରସା ନାହିଁ। ଓ ମାରିକି ସବୁ ଖାଇ ଦେଇକି ପଳେଇବି, ଶେଷକୁ ତତେ ଛାଡ଼ିଦେବି। ଭାଇ, ମତେ ଖାଇଲା ଭଳିଆ ହେଲା। ଖାଇଛି, ପଛ ଆଡୁ ଟୋଟାଲ ନାହିଁ କିଛି ଆଉ। ଆରେ, ଚାଳ ଫାଳ ଅଛି ନା ନାହିଁ ଆଉ ଘରେ? ଘରେ ଚାଉଳ ନାହିଁ ବୋଧେ, ଆଉ ଥାଳ ଧଇଲୁ? ଆଉ କିଛି। କାହିଁ ସେ ବାଳ ପ୍ରେମର ଦୋଷ ଦେଲୁ? ଛାଡ଼ ସେ ବାଳ ପ୍ରେମ ଧନ୍ଦା। ପ୍ରେମ ଗୋଟେ ବାଳ ଧନ୍ଦା। ହେଲା, କେତେଟା ବୁଲିବୁ? ହଉ ହଉ, ଛାଡ଼। ଆଉ କ'ଣ କରିବି? କହିଲି ଖାଇବାକୁ। ହଉ ରେ ଭାଇ, ଛାଡ଼, ସେ ଯାହା ହେଇଛି ହେଇଛି। ଭୁଲ ତ କରିଛି ଆଉ ଛାଡ଼। ଏଥର ଥାଳି ଗୋଟିଏ ଧରିକି ବଡ଼ ଦାଣ୍ଡରେ ବସିବାକୁ ପଡ଼ିବ। ଆରେ, ଏତେ ବାଟ ପୁଣି କେମିତି ଯିବୁ? ବସ୍ ଖର୍ଚ୍ଚ ତ ନଥିବ। ପାଖାପାଖି ଦେଖିକି କୋଉଠି ଯାହାରି। ନହେଲେ କ'ଣ କରିବା? ଆରେ, ଆମର କାଶୁଣ୍ଡାରେ ଗୋଟେ ଭଲ ମଠଟେ ଥିଲା, ସେଠି କ'ଣ ଲୋକ କେହି ଯାଉନାହାନ୍ତି କି ବୁଲିବାକୁ? ଭାଇ, କ'ଣ କରିବା? କାଶୁନା ମଠ ଯୋଗୁଁ ଏତେ କଟକଣା ଚାଲିଛି, ଆଉ ସେଥିରେ କ'ଣ ହେଇଛି? ଓହୋ, ଏବେ କ'ଣ କୋଭିଡ଼ ଚାଲିଛି ନାଇଁ କି? ଓହୋ, ଆଉ ତୁ କେଉଁଠି କେମିତି କ'ଣ ତାହେଲେ ତୋ ବ୍ୟବସ୍ଥା କରିବୁ? ତା ପିଲାଟା ଭାରି ହଇରାଣ ହେଲା। ଓ ହଉ ଛାଡ଼, ଦେଖିବା ଆମର ନବୀନ ବାବୁଙ୍କୁ କହିକି ତୋ ପାଇଁ କ'ଣ ଗୋଟେ ସୁବିଧା କରିବା। ଇଏ ତ ମାଣ୍ଡୁ ଯୋଜନାରେ ତୁ ତ ଫର୍ମ ପକାଇ ପାରିଲୁନି, ଯେହେତୁ ତୋର ମାଣ୍ଡୁ ଥିଲା, ଆଉ ତୁ କ'ଣ ପାଇପାରିବୁ ନା କ'ଣ? ଏଠି ଭାଇ ଆମର ମାଣ୍ଡୁ ଯୋଜନାରେ ଫର୍ମ ପକେଇକି ଫର୍ମ ବର୍ତ୍ତମାନ ମାଣ୍ଡୁ ପାଇଛି। ଆଉ ତୋ ପାଇଁ ଗୋଟେ ଛାଡ଼େ, ବେକାରୀ ଭତ୍ତା ଗୋଟେ କରିଦେବା। ଆଉ କ'ଣ, ବସିକି ଯାହା ଗୋଟେ କରିବୁ ଆଉ। ନା, ନହେଲେ ଗୋଟେ ବିଧବା ଭତ୍ତା କରିଦେଇକି ତମ ଆଗରୁ ପୁଡ଼ିଆ ଆଉ ବାକି ଖଇନି ଫଇନି ଯୋଉରା ଖାଉଥିଲୁ, ଏବେ କେମିତି କ'ଣ ଚଳୁଛୁ, କେମିତି କ'ଣ ତାକୁ ଆଣୁଛୁ ଜାଣି ହଉନି। କେମିତି କ'ଣ ଚଳୁଛୁ ଏବେ? କରିବା କ'ଣ? ଦିନ ତ ଗଲା ପରେ ଭାଇ, ତାଙ୍କର ଗୋଟେ ବିଧବା ଭତ୍ତା କରିଦେଲେ ଭଲ। ଓହୋ, ଚଳିବାକୁ ଅସୁବିଧା ହେଉଛି କି ରେ? ଓ ହଉ, ତାହେଲେ ଏବେ ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ହେଇଛି, ସେଇଥିରେ ଗୋଟେ ଫର୍ମ ଯାଇକି ଅନଲାଇନ୍ରେ ଗୋଟେ ଆପ୍ଲାଏ କରିଦେବୁ। ଯେଉଁ ଆମର ଅଛି, ଯେଉଁ ଜନସେବା କେନ୍ଦ୍ର ଅଛି, ସେଠି ଯାଇକି ଗୋଟେ ଆପ୍ଲାଏ କିନ୍ତୁ କରିଦେବୁ। ଗୋଟେ ସର୍ତ୍ତରେ, ଧଳା ଶାଢ଼ୀ ପିନ୍ଧିବାର ଅଛି। ଭାଇ, ପ୍ରେମ ପାଇଁ ତ ନଣ୍ଡା ହେଇକି ବୁଲୁଛି, ଆଉ ଧଳା ଶାଢ଼ୀ ପିନ୍ଧିବାକୁ ଲାଜ ଲାଗୁଛି। ଆଉ ଚୁଟି ଚୁଟି? ଭାଇ, ଚୁଟି ନଥିଲେ ଚଳିବ। ଓ ହଉ, ଓଢ଼ଣୀଟା ଚାଲିବ ପକେଇଦବା ଆଉ। ଆଉ। ପ୍ରେମରେ ତ ପଡ଼ିଥିଲି, ବାଳ ନଣ୍ଡା ହେଇଛି, ଆଉ କହିବି କାହାକୁ? ସେଇ କଥା, ତାହେଲେ ଗୋଟେ ଆପ୍ଲିକେସନ୍ ଲେଖିକି ଆମେ ଦେଇଦେବା ଆମର ସରପଞ୍ଚ ବାବୁଙ୍କୁ ଆଉ। ହଁ, ଯାହା ହଉଛି ଆଉ, ସେଥିରେ ଆଉ ବସନି। ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ଛାଡ଼ ସେ ପ୍ରେମ ଫେମ ଆଉ କରନି। ପ୍ରେମ ଗୋଟେ ବାଳ ଧନ୍ଦା। ହେଲା। ଜୀବନରେ ଉନ୍ନତି କରିବାର ଅଛି ତ ପ୍ରେମକୁ ଭୁଲି ଯା, ରହିଯା। ଆମର ଭିଡ଼ିଓ ଯଦି ଭଲ ଅଛି, ମନ ବୁଝିବ। ଆରେ ପୁଅ, ତୁ ପ୍ରେମ କରିଥିଲୁ ଜାଣିଲୁ କି, ତତେ ସେ ପ୍ରେମର ଭୂଗୋଳ ପାଠ ପଢ଼େଇ ଦେଲା, ଜାଣିଲୁ? ଆଉ ଛାଡ଼େ, ଯାହା ତ ହେଲାଣି ହେଲାଣି। ଆଉ କାହିଁକି ଏତେ ସେ ଭୋଗୀ ଧନ୍ଦାରେ ପଡ଼ିଛି? ହେରା ଛାଡ଼ିଦେ, ହେରା ଭଲ କାମ ନୁହଁ। ବରଂ ଦେଖେ ଆମର କେଉଁଠି ଗୋଟେ ଭଲ କାମ ଫାମ ମିଳୁଛି, ଦି ପଇସା ରୋଜଗାର କରେ, ନିଜେ ଖାଇକି ବଞ୍ଚିବୁ। ହେଲା। ହଉ ହଉ, ଆଉ ଭାଇ କ'ଣ କହୁଛ? ଯଦି ଭିଡ଼ିଓଟି ଦେହକୁ କୁତୁ କୁତୁ କରିଛି, କୁତୁ କୁତୁ କରିଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ହେଲା, ଆଉ ସାଇଡ଼ରେ ଯୋଉ ଘଣ୍ଟି ଘଣ୍ଟି ବଜେଇବାର ଅଛି, ଅଛି। ଟଙ୍କିନା ବଜେଇବେ। ମନ୍ଦିରରେ ଯେମିତିକି ଘଣ୍ଟି ମାଇଲି, ମନ୍ଦିରରେ ଘଣ୍ଟି ବାଜିଲେ ଭଗବାନ ଶୁଣିବେ। ଆମର ଏଠି ଘଣ୍ଟି ବଜେଇଦେଲେ ତମେ ଶୁଣିବ। ଯାହାକି ମାଇଣ୍ଡ କରିବନି, ଘଣ୍ଟି କଥା କହିଦେବି। ଘଣ୍ଟିର ମାନେ ହେଲା Bell icon। ତମେ ବେଲ୍ ଆଇକନ୍ଟିକୁ ଦବେଇ ଦିଅ, ଆଉ ଲାଇକ୍ ଗୋଟେ କରିଦେବ, Like ସମସ୍ତେ କମେଣ୍ଟ ଗୋଟେ, ସବସ୍କ୍ରାଇବ୍ କରିଦେଇକି। ଆରେ ହଁ, ଛାଡ଼େ। ଆରେ ସେ ଟୋକି ଗଲା ଗଲା, ଆଉ ଦି ଚାରିଟା ପଟେଇବା, ଟେନସନ୍ କାହିଁକି? ଯେ ଆମକୁ ପୋଷିବ। ହେଲା, ଖୋର୍ଦ୍ଧାରେ ଚାଲିଛି ରେଳ। ହେଲା। ସେ ଟୋକି ମୋ ବାଳ। ହଁ, ସିଏ ଯାଉବେ ତା ପଡ଼ିଶା ଟୋକିକୁ କରିବା ଖେଳ। ବାସ୍, ହେଲା। ଟୋକି କ'ଣ, ଆଜି ଚାହିଁଲେ କାଲିକି ଆଉ ଦୁଇଟା ପକେଇବ। ଦେହକୁ ସିରିୟସ୍, କିଏ ଦେହକୁ ନବନି ଏ ଭିଡ଼ିଓଟା। ଦୟାକରି ଭାଇ ଭଉଣୀ ମାନେ, ଦେହକୁ କେହି ନେବେନି। ଭିଡ଼ିଓଟି Entertainment ପାଇଁ।